ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ welcome. ବର୍ତ୍ତମାନ ଆଗକୁ ଆସୁଛି 2026। ତେଣୁ ଏ ନୂଆ ବର୍ଷ ପାଇଁ ଆମର ବର୍ତ୍ତମାନ ଗୋଟେ ମହାବନ୍ଧୁ ମିଳନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ବନ୍ଧୁ ମିଳନ 2009 ବ୍ୟାଚ୍। ତେଣୁ ସମ୍ପର୍କ ଆମର ଯୁଗ ଯୁଗର, ଏଇଟା ତ ମାତ୍ର ଆରମ୍ଭ। ପିଲେ, ସମସ୍ତେ ଆମେ ଜାଣିଥିବେ, ବନ୍ଧୁତା ଯାହା ଭିତରେ ସର୍ତ୍ତ ଆଉ ସ୍ୱାର୍ଥ ନଥାଏ, ତାକୁ କୁହାଯାଏ ବନ୍ଧୁତା। ଏଇଭଳି ଏଇ ଗୋଟେ ପ୍ରେମ ଭରା ସମ୍ପର୍କକୁ ଆମେ ଗଢ଼ି ଉଠୁଛେ। ଆମ ମିଳନ ଆପଣଙ୍କୁ କିଭଳି ଭଲ ବନ୍ଧୁ ମିଳନ କଣ ଲାଗୁଛି? କହିବି, ବର୍ତ୍ତମାନ ବନ୍ଧୁଠୁ ବଳିକି ଆଉ ଜୀବନରେ କିଛି ନାହିଁ। କେହି ନାହାନ୍ତି। ବନ୍ଧୁ ମାନେ ତାର ମୂଲ୍ୟ ମାନେ ଅତୁଟ ମୂଲ୍ୟ ତାଙ୍କର। ତେଣୁ ମୁଁ ଚାହୁଁଛି ଏଇ ଜିନିଷଟା ଆମର କେମିତି ସବୁବେଳେ ଲାଗି ରହୁ, ପ୍ରତିବର୍ଷ ଏଇ ଜିନିଷଟା ହଉ। ଆଉ ବହୁତ କଷ୍ଟରେ ବି ଏଇ ଯେଉଁ ବନ୍ଧୁ ମିଳନ ଆଜି ଆଜିକା ଡେଟ୍ରେ ଯେଉଁଟା ହେଇଛି, ଏହାର ଶ୍ରେୟ ମୁଁ ଦେବି କାହାକୁ? ଆମର ଅଜୁକୁ। ତା ଯୋଗୁଁ ଆଜି ଜିନିଷଟା ଆମର ସମ୍ଭବ ହେଇପାରିଛି। ଆଉ ଏଇ ଜିନିଷଟା ଯେମିତି ଆଗକୁ ଆମର ପ୍ରତିବର୍ଷ ହବ, ସମସ୍ତେ ଯେମିତି ମିଳିମିଶିକି କରିବା, ସମସ୍ତଙ୍କର ଗୋଟେ କୋଅପରେସନ ରହିବ, କୋଅପରେସନ ସହଯୋଗ ରହିବ। ରହିବ। ସମସ୍ତେ ଯେମିତି ଆମେ ଗୋଟେ ତାଙ୍କର ବହୁ ମାନେ ମୂଲ୍ୟବାନ ସମୟ ଭିତରୁ କାଢିକିରି କିଛି ମୂଲ୍ୟ ଆମେ ଦବା ଏଠି। ଆଉ ବର୍ତ୍ତମାନ ଆମର ଏଇଟାକୁ ଯେମିତି ଆମେ ଆଗକୁ ବଜାୟ ରଖିବା। ବଜାୟ ରଖିବା। ହୁଁ। ବହୁତ ଏଇ ବଢିଆ। ଜିନିଷଟା ଆମେ ଆଜି ଜିନିଷଟା ଆମେ ସଂକଳ୍ପ ନବା ସମସ୍ତେ। ବହୁତ ସମସ୍ତେ ବଢିଆ। ଆଜି ଜିନିଷଟା ଆମେ ସଂକଳ୍ପ ବହୁତ ନବା, ବଢିଆ, ଯେମିତି ଆଗକୁ ବହୁତ ଏଇଟା ବଢିଆ, ବଜାୟ ବହୁତ ରଖିବା ବଢିଆ। ଆମେ। ଧନ୍ୟବାଦ। ଆଉ ଯେ ମୁଁ କି ବହୁତ ଏଭଳିଆ ଦୁଃଖିତ ଯେ ସହଯୋଗ ମୁଁ ଏଥର କିନ୍ତୁ ସହଯୋଗ କରିପାରିଲିନି। ବହୁତ କିଛି ନାହିଁ, ଦୁଃଖିତ କିଛି ମୁଁ। ନାହିଁ, ଆମେ ଅଛୁ, ବ୍ୟସ୍ତ ନାହିଁ ସମସ୍ତେ। ଆପଣଙ୍କ ପାଇଁ ଗୋଟେ ବର୍ତ୍ତମାନ ତାଙ୍କୁ ଟ୍ୟାଗ ବର୍ତ୍ତମାନ ତାକୁ ଟ୍ୟାକଲ କରିବା ବନ୍ଧୁ, ସେ ହେଉଛନ୍ତି ସ୍ୱାଧୀନ। ବର୍ତ୍ତମାନ ହ୍ୟାଣ୍ଡସମ୍ ଗାଏ ଦେଖୁ, ଦେଖାଯାଉ, ଆପଣ ଦେଖିପାରୁଥିବେ। ଆମ ବ୍ୟାଚର ସବୁଠୁ ପ୍ରତ୍ୟେକ handsome। ମୁହୂର୍ତ୍ତରେ ଥାର ଗାଡ଼ିକି, ଅଲଗା ଥାର ଗାଡ଼ିକି ବି ସେ ଅକ୍ତିଆର କରିକି କହୁଛନ୍ତି ସେ "That is mine." ବର୍ତ୍ତମାନ ଆପଣଙ୍କୁ କିଭଳି ଲାଗୁଛି? ଆପଣଙ୍କୁ ତ ନୁହଁ, ତତେ, ତୁ କେମିତି ଲାଗୁଛି? ଯାହା ମୋତେ ଆପଣ କହିଥିବାରୁ, ସମ୍ମାନ ଦେଇଥିବାରୁ ମୁଁ ବି ବହୁତ ବହୁତ ଖୁସି। ଆଉ ଯାହା ମୋତେ ବହୁତ ଖୁସି ଲାଗୁଛି, ସାଙ୍ଗସାଥି ମାନେ ଏକାଠି ହେଇଛୁ ବହୁତ ଦିନ, 15 ବର୍ଷ ପରେ। ଆଉ ନେକ୍ସଟ ଇୟରକୁ 15 ବର୍ଷ ପରେ ନୁହଁ, ଲାଷ୍ଟ 2021ରେ ହେଇଥିଲା। ଆରେ, ନଅ 21ରେ ହେଇଥିଲା ଯେ ନଅ ବ୍ୟାଚର ଆଉ ଏମିତି ସମସ୍ତେ ଏକାଠି ଆମେ ହେଇନଥିଲେ। ପାଖାପାଖି 16 ଭଲ 17 ସେ ହେଇଯିବ ଆଉ। ଯାହା ହେଇଥିବ ହେଇଥିବ, କିନ୍ତୁ ବହୁତ ଦିନ ହେଇଗଲାଣି। ଆଉ ଆଗକୁ ଆସନ୍ତା ବର୍ଷକୁ ୟାଠୁ ଆହୁରି ବେଟର ଭାବରେ, ଭଲ ଭାବରେ କରିବା। ବହୁତ ବଢ଼ିଆ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ବର୍ତ୍ତମାନ ଦେଖ, ଇଏ ବି ଆମର ଗୋଟେ ଫ୍ରେଣ୍ଡ। ବହୁତ ମହାବନ୍ଧୁ ମିଳନ, ସମ୍ପର୍କ ଯୁଗ ଯୁଗର। ଆଉ ଏ ସମ୍ପର୍କକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ଆମର ସାଙ୍ଗ ଆସିଛି ରାମ। ସେ ହେଉଛନ୍ତି one of the best man. ନା ନା ନା। ତ ଆମେ ରାମ, କୁହ କ'ଣ ଇଏ ଯୋଉ ସମ୍ପର୍କ ଯୁଗ ଯୁଗର ଆମର 2009 ବ୍ୟାଚର? ଦେଖନ୍ତୁ, ସମ୍ପର୍କ ତ ଏମିତି ଯୁଗ ଯୁଗକୁ ଅଛି, କିନ୍ତୁ ଏଇଆ କ'ଣ ବ୍ୟାଚ୍ ଓ ବ୍ୟାଚ୍ ସେ ସମ୍ପର୍କ କେହି କାଟି ପାରିବେନି। ଯିଏ ଆମେ ଏକାଠି ହେଇ ଏ ଆମେ ଏମିତି ଯେକୌଣସି ଉପାୟରେ ରୋଷେଇ ଖଣ୍ଡେ କରି ଆମେ ଖାଇକିରି ସମସ୍ତେ ଏକାଠି, ସମସ୍ତେ ଗୋଟେ ହସ ଖୁସି କରିବା କରିପାରୁଛେ, ସେଇଟା କେହି କରିପାରିବେନି। ବାସ୍, ତମେ ବାସ୍, ତମେ ଖୁସି ଏ ଅଛ ତ? ଧନ୍ୟବାଦ। ବହୁତ ଖୁସି ଅଛ ତ? ଧନ୍ୟବାଦ। ବହୁତ ବଢ଼ିଆ। କ'ଣ କହିବ, ଆଜିର ଏ ବନ୍ଧୁ ମିଳନରେ ତମେ କେତେ ଖୁସି ଅଛ ଏବଂ କ'ଣ ପାଇଁ ଆମର ଏ ବନ୍ଧୁ ମିଳନଟା ସବୁ ବର୍ଷ ହେବା ନିହାତି ଦରକାର? ନାଇଁ, ସବୁ କିଛି ତ ଭଲ ହେଇଛି, ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଆରେଞ୍ଜମେଣ୍ଟ ଯେଉଁମାନେ ପିଲାମାନେ, ହଁ, ଅଜୁ ଅଜୁ ବାବୁ ଆମର ନାହାନ୍ତି, ଯାହା ସମସ୍ତଙ୍କ କହୁଛନ୍ତି ପିଲା ଖେଳଉଛି। ନାଇଁ, ଆଉ ସେଗୁଡ଼ା କ'ଣ କୁହନି। ହଉ, ଠିକ ଅଛି। କେମିତି ଏ ବର୍ଷ ତ ଆରମ୍ଭ ହେଲା, ଧୀରେ ଧୀରେ ବେଟର କରିବା ଆଉ। ହଁ, ବର୍ତ୍ତମାନ ଆମର ହଉଛି ବହୁ ବର୍ଷ ପରେ ଦେଖା ସେ ବହୁତ ଆମର ଖୁସି ଲାଗୁଛି। ମାନେ ଆହୁରି ସବୁ କୁଆଡ଼େ ଗଲେ ତ ଆସିନାହାନ୍ତି। ତଥାପି ଏତେ ଦିନ ପରେ ଦେଖିକି କାହାକୁ ଚିହ୍ନି ହଉନି। କାହାର ପେଟ ବଢ଼ିଯାଇଛି, କାହାର ସବୁ ଫେସ୍ କଟିଂରୁ ଯାହା ଯେମିତି ଟିକେ ଟିକେ ଜାଣି ହଉଛି। ସମସ୍ତଙ୍କୁ କାହାକୁ କିଛି ଜାଣି ହଉନି। ଆଉ ଚନ୍ଦନକୁ ତ ଜାଣି ହଉଛି, ସେ ଯେମିତି ଥିଲା ସେମିତି ହେଇପାରିକି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ତ? ହଁ, ଏମିତି ହଉ ସବୁ। ବର୍ତ୍ତମାନ ଝିଅ ସାଙ୍ଗ ଗୁଡ଼ାକ ବର୍ତ୍ତମାନ ଏତେ ଚାଟିଂରେ ବ୍ୟସ୍ତ ତାଙ୍କ ତାଙ୍କ ଭିତରେ, ତେଣୁ ଆମେ ଝିଅ ସାଙ୍ଗମାନଙ୍କ ଭିତରେ ପଚାରିଦେବା। ବର୍ତ୍ତମାନ ସୁନା, ସୁନା ସେ ଜଣେ ଫ୍ରେଣ୍ଡ। ବର୍ତ୍ତମାନ ସେ ତାଙ୍କର ଏକ୍ସପେରିମେଣ୍ଟ ବିଷୟରେ କହିବେ। ବ୍ୟାଚର ଆମର ସୁନା, ସେ କ'ଣ କହିବେ? ପିଓର 24 କ୍ୟାରେଟ୍ ସୁନା। ବହୁତ ଖୁସି ଲାଗୁଛି, ଏମିତି ସମସ୍ତେ ଏକାଠି ହେଇକିରି ଆସିଲେ। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ, ବହୁତ ଦିନ ପରେ ସମସ୍ତଙ୍କ ମାନେ ମିଶିବା, କଥାବାର୍ତ୍ତା ହେବା, ବହୁତ ଖୁସି। ଏ ସମୟଟା ସବୁଦିନ ପାଇଁ ମନେ ରହିବ। ସବୁ ବର୍ଷ କରିବୁ ବୋଲି ଆଶା, ସବୁ ବର୍ଷ ସମସ୍ତେ ଏମିତି ଏକାଠି ହେବୁ ବୋଲି ବହୁତ ଆଶା ଅଛି। ଠିକ ଠିକ ଚାଲିଛି, ବଢ଼ିଆ ବଢ଼ିଆ, ଖୁସି ଲାଗିଲା, ଖୁସି ଲାଗିଲା। ଏ ତ ମଜାକ ଚାଲିଛି, ତେଣୁ ଏ ମଜାକରେ କ'ଣ ବାକି କିଭଳି ଖୁସି ଅନୁଭବ କରୁଛ? ବହୁତ ଦିନ ପରେ ବନ୍ଧୁ ମିଳନ ହେବାରୁ ମୁଁ ବହୁତ ଖୁସି ଲାଗୁଛି ଯେ ମାନେ ବହୁତ ଖୁସି ଲାଗୁଛି, ମୁଁ ଆଉ କିଛି ବର୍ଣ୍ଣନା କରିପାରୁନି। ଏତେ ଖୁସି ହେଇଯାଇଛି ଯେ ତା ପାଟିରୁ ସ୍ଲିପ୍ ହେଇଗଲା। କରିବାକୁ କୁହ, ତନୁଶ୍ରୀ କୁହ। ହଁ, ଆଜି କେତେ ଦିନ ଆଜି ସବୁ ସାଙ୍ଗସାଥି ଏକାଠି ହେଇଛୁ। ଆଉ ଏମିତି ରୋଷେଇ ବାସ ଆୟୋଜନ ଚାଲିଛି ଏମିତି। ଆଉ ଆଉ କ'ଣ କହିବି ଅଧିକ? ବର୍ତ୍ତମାନ ଅମିତା କିଛି କହିବନି? ଆରେ, ଲାଜ କାହିଁ କରୁଛ? ଆରେ। ଏମିତି ଗେଟ୍ ଟୁଗେଦର ପାର୍ଟି ପ୍ରତିବର୍ଷ ହଉ, ସମସ୍ତେ ସାଙ୍ଗମାନେ ଆମେ ଗୋଟେ। ଆରେ କହୁନ। ହଁ, ପ୍ରତିବର୍ଷ କେତେବେଳକୁ ହବ? ମାନେ କୋଉ ଡେଟ୍ ଭିତରେ ହବା ଦରକାର? ହଁ, ବର୍ତ୍ତମାନ ଇଏ ଗୋଟେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ 15 ବର୍ଷ ପରେ ମାନେ ସମସ୍ତେ ସମସ୍ତଙ୍କୁ ଦେଖା ହେଉଛି, ଏତେ ଖୁସି ଲାଗୁଛି ଯେ ଆମେ ମାନେ ବର୍ଣ୍ଣନା କରିହେବନି। ପୁରା ମାନେ ଏତେ ଖୁସି ଲାଗୁଛି ଯେ କହିବା କଥା ନାହିଁ। ଯିଏ ଯୁଆଡ଼େ ଥିଲେ ସମସ୍ତେ ଏକାଠି ହେଇଯାଇଛୁ ଆମେ ଆଜି। ମୁଁ ଚାହୁଁଛି କି ଏଇ ଆମର ଗେଟ୍ ଟୁଗେଦରଟା ସବୁ ବର୍ଷ ଡିସେମ୍ବର ମାସରେ ସମସ୍ତଙ୍କର ଛୁଟି, ସମସ୍ତଙ୍କର ଏକ୍ସ ମାସରେ ଏଇଟା ହିଁ ଆମେ କରିବା। ତମ ଛୁଆ ଖାଇସାରିଲାଣି। ୟୁଟ୍ୟୁବରେ ଦେଖିବ। ମୁଁ ଦେଖୁଛି ନା, ଏ ପିଲାବେଳ ସାଙ୍ଗକୁ ଦେଖିଲେ ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ଠିକ ଅଛି, ସେ ଖାଲି ଏତେ ଖୁସି ହେଇଛନ୍ତି ଯେ ଖାଲି ଖୁସି ଲାଗେ, ଖାଇବା ପିଇବା ଯୋଉ ହେଇଛି ଦିଆହବନି। ହଉ, ବର୍ତ୍ତମାନ କହିବେ, ହଁ। ବହୁତ ଖୁସି ଲାଗୁଛି। ଡ୍ୟାନ୍ସ ଆଉ ପୁରା ବୋବାଲ ହେଇଯିବ, ମାଟି ଫାଟିଯିବ। ତେଣୁ ଦେଖାଯାଉ ରୋଷେଇଆ ଆମର ଇଏ ବାପି କ'ଣ କହିବେ କିଛି? କ'ଣ କହିବା, ଏବେ ତ ଖୁସି ଲାଗୁଛି। 15 ବର୍ଷ ପରେ ଗୋଟେ ମହାମିଳନ ହେଲା, ବହୁତ ଖୁସି ଲାଗୁଛି। ଆଉ ବହୁତ ମାନେ ଏଥିପାଇଁ ଅଜୁ ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆଉ ଆମର ଅଜୁ ସାର୍ କୁଆଡ଼େ ଯାଇଛନ୍ତି, ଆମେ ତାଙ୍କୁ ଦେଖା ଅଜୁ ପାଉନୁ। ସାର୍ ଖାଇକି ଶୋଇପଡ଼ିଲେଣି, ଆଉ ଆସିବେନି। ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ଆମର ତରକାରୀ କରିବାରେ ବ୍ୟସ୍ତ ଆମର ରୋଷେଇଆ ଅଛନ୍ତି, ମଉସା ବି ଅଛନ୍ତି, ଆ ସହିତ ଦିନା ବି ଅଛି। ଦିନା, କିଛି କହିବେ କିଛି? ଆମେ ତ ବହୁତ ଖୁସି ଅଛୁ, ଏମିତି ପ୍ରତିବର୍ଷ ହଉ ବୋଲି ଆମେ କହୁଛୁ ବନ୍ଧୁ ମିଳନ। ତାହେଲେ ଏଇ ବର୍ଷ ପ୍ରତିବର୍ଷ ଗୋଟେ ହବ, ଡାକୁ ଆମର କିଛି। ପ୍ରାୟ ଆମର ସବୁ ସମସ୍ତ ସାଙ୍ଗ ଗୋଟେ ଗୋଟେ ପୋଷ୍ଟରେ, ଭଲ ଭଲ ପୋଷ୍ଟରେ ଅଛନ୍ତି। ବହୁତ ଦିନ ପରେ ଖୁସି ଲାଗିଲା। ବହୁତ ସାଙ୍ଗମାନେ ଆମେ ମିଶିକି ଦୀର୍ଘ 2 ବର୍ଷ ହେଲା ଏ ରୋଷେଇ ହେଇନଥିଲା। ବହୁତ ଦିନ ପରେ ଯାହା ହଉ ଖୁସି ଲାଗିଲା। ଆଉ ବିଶେଷ ଧନ୍ୟବାଦ ଅଜୁ ସାର୍ଙ୍କୁ ଯିବ, ତାପରେ ସହଯୋଗ କରିଛନ୍ତି ଯେଉଁମାନେ, ସେମାନଙ୍କୁ ବି ଯିବ। ତେଣୁ ସମସ୍ତଙ୍କ ସହଯୋଗରେ ଏଇ ଗୋଟେ ସଫଳ ହବ ବୋଲି ଆଶା, ନିହାତି ତ? ନିହାତି। ଏମିତି ସବୁ ବର୍ଷ ହବ? ପ୍ରତିବର୍ଷ ହେବା ଦରକାର। କେବେ ହବ? ଆର ବର୍ଷ ନିହାତି ଏଇ ଡିସେମ୍ବର ମାସ ହବ। ଡିସେମ୍ବର ମାସରେ। ତେଣୁ ପ୍ରତ୍ୟେକ ବର୍ଷ ଡିସେମ୍ବର ଆସିଛନ୍ତି ଆମର ସୁନୀଲ, ପିଲାବେଳ ସାଙ୍ଗ, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ସେ କିଭଳି ଅନୁଭବ କରୁଛନ୍ତି ସାଙ୍ଗର ମହତ୍ୱତା, ଆଉ ଏତେ ଗୁଡ଼ାଏ ସାଙ୍ଗକୁ ଦେଖି ସେ କିଭଳି ଅନୁଭବ କରୁଛନ୍ତି ପଚାରିବା। ମୁଁ ତ ମାନେ ସାଙ୍ଗ ସାଥି ହେଇ ମଧ୍ୟ ମାନେ ପିଲାଦିନୁ ଏକାଠି ହେଇ ମଧ୍ୟ ସବୁବେଳେ ଦେଖା ହେଇପାରୁନୁ। ମୋତେ ଲାଗୁଛି ମୁଁ ମୋ ସାଙ୍ଗ, ନିଜ ସାଙ୍ଗଟାକୁ ବି ଘର ପାଖ ଡେଇଁଲା ମାନେ ପାଦ ପକେଇଲା ପରେ ତା ଘର, ତଥାପି ତାକୁ ମୁଁ କହିଲା ବେଳେ 2 ମାସ ପରେ ଦେଖୁଛି। କିନ୍ତୁ ଚାହୁଁଛି ସବୁ କ'ଣ ଅତି କମ୍ରେ ପ୍ରତି 6 ମାସ ହଉ, ଜୁନ୍ ମାସ କିମ୍ବା କ'ଣ ଡିସେମ୍ବର ମାସ ଯେମିତି ରୋଷେଇ ହେବାର ଯେମିତି ହେଲେ ଆୟୋଜନ କରୁ। ସବୁଠାରୁ ଧନ୍ୟବାଦ କାହାକୁ? ଅଜୟ ସାର୍, ଯିଏ ଏଇ ଯୋଜନା କରିଛନ୍ତି। Thank you Ajay sir, ତମକୁ ବିଶେଷ କରି ବହୁତ ଧନ୍ୟବାଦ। ବହୁତ ବଢ଼ିଆ। ଅଜୁ ଯେ କି ସେ ଆଜି ଉପସ୍ଥିତ ଅଛନ୍ତି କିନ୍ତୁ କାର୍ଯ୍ୟରେ ଯାଇଛି, ସେ ସବୁ ଗୋଟେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ସେ ଯାହା ବି ହଉ ସେ ଛୁଆ ଧରିକି ବୁଲୁଛି, ବହୁତ ତା ସ୍ତ୍ରୀ ତାକୁ ବାଡ଼େଇ ଗୋଡ଼େଇଛି। ନାଇଁ ନାଇଁ, ଏମିତି କୁହନ୍ତୁ ନାହିଁ। ସେ କିନ୍ତୁ ବହୁତ ବଢ଼ିଆ ପିଲାଟେ। ସେ ସମସ୍ତଙ୍କ କଥାକୁ ନେଇ ବୁଝିବାର ଶୈଳୀ ତା ପାଖରେ ଅଛି। ତେଣୁ ତୁମେମାନେ ମୋର ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଲାଇକ୍ ସେୟାର କର। 2009 ବ୍ୟାଚ୍, ହିପ୍ ହିପ୍ ହୁରେ, ଜୟ ହିନ୍ଦ।